सेकेंड प्रश्न, अतीत रे माँ का पाठचक्र रु ही अनेक नूतन दायित्ववान कर्मी सब बाहर थे, किंतु वर्तमान माँ का पाठचक्र कार्यपाई उपयुक्त कर्मी मानकर अभाव देखा जाउछि। माँ का पाठचक्र थरे दुईथर करिवारे आग्रह प्रकाश करछन्ति सत, किंतु पाठचक्र को जारी रखा तथा संगठन दायित्व नेबारे पछे जाउछन्ति। दशकर्म धारा नाम रे वर्षकु थरटिए 10टी कार्यक्रम कर दउछन्ति। संगठक माने जिल्लार समस्त स्थान को जाई पर नांति। एपरि होवार यथार्थ कारण कौन? यार यथार्थ कारण बहुत गभीर जोटा आम पचारु। एवं ए प्रश्न टी सब गोटे गोटे कारण है आमर सब गोटे थाए जे आम पूर्व सब ठीक थिला। एडा गोटे आमर अतीत रे भाई सब बढ़िया थिला। एडा गोटे आमर टेंडेंसी मनीष अतीत रे भाई बढ़िया थिला। से अतीत लोक तांको लोक मानु कहे अतीत रे भल थिला। से माने तांको कहथिबे अतीत रे भाई भल थिला। सजेंत अतीत परफेक्ट थिला एबे का इम्परफेक्ट हे जाय। एथिर कि सत्यता अच्छी कहीं अच्छी मुझे किंतु पूरा सत्यता ना। अप टू 1935 आश्रम असुविधा किसी नाला। से श्री अरविंद लिखले गोल्डन पीरियड। आश्रम गोटे गोल्डन पीरियड थिला जिते समस्ते आनंद मानने साधना करते असुविधा बोली किसी नाला। श्री अरविंद माँ को जनईदेला से कड़े उड़ी जा 1935 पूर्व 1935 असुविधा माड़ आसला। एक्जाक्ट 35 ही नथिबो कारण 35 रे प्रश्न पत्र आइछि बोली मु 35 बोली कहली हुए तो 5-10 वर्ष एपट सेपट होती। श्री अरविंद को निरोध बरण कहते जे अतीत रे एते सुंदर साधना चलता एबे काहेकि कंप्लेन सब बढ़ुच्छे कंप्लेन तो नुह असुविधा सब कहीं बढ़ुच्छे। श्री अरविंद कहले गोटे महान कारण तार अच्छे सेटा हला एबे पर्यंत मन आ प्राण स्तर रे साधना चली थिला। जो साधना अतीत रे मध्य पूर्वसूरी माने रास्ता किछि तयारी करि देथिले सेतमे तमे से रास्ता रे आराम रे एबे जेमती नेशनल हाईवे अच्छी गीत लगे लगे भुवनेश्वर पहुँच जाऊ ना केत पहुँच जना पड़न किंतु सी जो तैयारी करते ठीक सेमती मन और प्राण स्तर में अलरेडी कम सब अतीतर श्री मैंने तुम्हें से चलुल आउ भी सान सान असुविधा थी आम समाधान करदेलु आराम से तुम्हें गीत शुणी शुणी साधना कर मजा एंजयमेंट गोटे थी। वर्तमान एभलिया जो जगह भितर आम पशु जोटे कि अतीतर लोक मैंने स्पर्श करना से एरिया को स्पर्श जंगल हो रही। प्रथम गोड़ीमाटी पहाड़ गोटे ढाई गछ सब अच्छी जंगल गोड़ीमाटी एक अच्छी काटिकी तुम बाहर से कम्प्लेन कल आगु बढ़िया रास्ता जाऊ गोटे गच काटिकी ये सब मानने रक्ताक्त हो गला आहरी गोड़ी मटी को काटिकी केमती आसला धड़ापथर धड़ापथरटा गोड़ी मटी टे स्ट्रंग आहरी कष्ट आसला कला पथर मुगुनी पथर सबुठ टाण हो। अच्छा तुम्हें जो नेशनल हाईवे जाऊ हटात रास्ता बंद हो गोटे पहाड़टा ढाई तुम्हें कौन कर बाट नहीं पूरा बंद कौन कर फेर आम थे सेमती नेशनल हाईवे तैयारी होता ये जो आम आसलु बर ये कोरापुट आसलु आंध्रा रास्ता देखिए नेशनल हाईवे बंद होता कहीं डाइवर्सन कड़े गोटे कर जानू पलु 15 किलोमीटर सेठ फेरलु ना ना कहीं आ रास्ता ना बंद किंतु श्री अरविंद फेरी ना आम सब फेर लोक श्री अरविंद फेरी ना कौन कले से पहाड़ भितर को गोड़ी को काटिले का सहित आम मान सहित सी काटुच्च आम पाखे अच्छे आम कष्ट लगुच एसी लगाओ अरे सी तो परिश्रम करमें तो पाखे ढाई कहीं तुम्हें जो एसी पलै आस दूर एवं श्री अरविंद खोलुच आपण किसी करना आपन कौन कर खाली उल्टा क्वेश्चन पचार केबे हम केबे हम करियर ना माँ को माँ जिते कहले भारत पाकिस्तान मिसीजी 1956 बेल को हाँ श्री अरविंद कही
ହେଲେ ଶ୍ରୀ ଅରବିନ୍ଦ ତ ନଥିଲେ ପଚାଶ ବେଳକୁ, ପଚାଶ ବେଳକୁ ଚାଲିଗଲେ, ତେଣୁ ଶ୍ରୀ ଅରବିନ୍ଦଙ୍କର ଦାୟିତ୍ୱଟା କାହା ଉପରେ ଆସିଲା? ସମସ୍ତେ ପଚାରିଲେ, ଶ୍ରୀ ଅରବିନ୍ଦ କହିଲେ କାହିଁ ହେଲାନି, କାହିଁକି ପଚାରିବା ପାଇଁ ସମସ୍ତେ ରେଡ଼ି, ତୁମେ କ'ଣ କରିଛ, ଶୋଇଛ, କରିବା ପାଇଁ କିଏ ପ୍ରସ୍ତୁତ ନୁହଁ, କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କୁ ପଚାରିବା ପାଇଁ ଆମେ ସବୁ ପ୍ରସ୍ତୁତ, କାହିଁକି ହେଲାନି ଆପଣ ଦେଇଥିଲେ? ମା କହିଲେ ପୁରା ଶ୍ରୀ ଅରବିନ୍ଦ ଯେମିତି କହିଥିଲେ ସେମିତି ହିଁ ହେଇଥିଲା। ପାକିସ୍ତାନରୁ ଅନଅଫିସିଆଲ ପ୍ରପୋଜାଲ ଆସିଥିଲା ଭାରତ ପାକିସ୍ତାନ ଏକ ହେବ ବୋଲି, କିନ୍ତୁ ଦ ଷ୍ଟୁପିଡ଼ିଟି ଅଫ୍ ମାନେ ଲିଡର୍ସ, ହ୍ୟୁମାନିଟି, ଲିଡର୍ସ ମାନେ ଆମକୁ ପ୍ରତିନିଧିତ୍ୱ କରୁଛନ୍ତି, ଷ୍ଟୁପିଡ଼ିଟି ଅଫ୍ ଦ ହ୍ୟୁମାନିଟି ଡିଲେଡ୍ ଦ ଇସ୍ୟୁ, ବୁଝିହେଲା? ଆମେ କିଛି କରୁନୁ କିନ୍ତୁ କହୁଛୁ କାହିଁକି ହେଉନି ଶୀଘ୍ର, ଏତେ କଷ୍ଟ ଦେଇକି ଆମେ କାହିଁକି ନେଉଛନ୍ତି, କରିବାଟା କିଛି ନାହିଁ, କିନ୍ତୁ କୋଶ୍ଚିନ୍ କରିକି ତାଙ୍କ ଉପରେ ଅଭିମାନ କରିବା, ଏସବୁ ହେଉଛି ଆମ ନେଚର। ଟିକେ ଯଦି ଅସୁବିଧା ହେଇଗଲା ମାଆଙ୍କ ଉପରେ ଚିତା ଅଭିମାନ, ସତ ଯେମିତି ଆମର ଦାୟିତ୍ୱ ନେଇଛନ୍ତି, ଆମେ ଘରକୁ ମାଆଙ୍କୁ କହିକି ଘରକୁ ପାଚର ପଳେଇଯାଇଥିବ, ଆସିଲେ ଯଦି କିଛି ଗୋଟେ ଅସୁବିଧା ହେଇଯାଇଥିବ ମାଆଙ୍କ ଉପରେ ପ୍ରଥମ ଅଭିମାନ, ଜଗିଥିଲ ଘର ଠିକ୍ ଭାବରେ ଜଗି ପାରିବନି, ଦରମା ଫରମା ନେଉଛ ସବୁଦିନ, ନାଇଁ କି ଦରମା ନେଉଛନ୍ତି ନା, ପାଟଚର କରୁଛନ୍ତି, ସେଟା ତାଙ୍କ ପାଇଁ ଦରମା, ପାଟଚର ନ କଲେ ସେ ରହିପାରିବେନି ନା, ଆମେ ତୁମର ଏତେ ପାଟଚର କରୁଛୁ, ଏତେ ଗାଁ ଗାଁ ବୁଲି କରୁଛୁ, ହେ ଟିକେ ଘରଟା ଜଗି ପାରିଲନି, ସିଧାସଳଖ ମାଆଙ୍କ ଉପରେ ଅଭିମାନ, ମୋ ଭିତରେ କେଉଁ ଅସୁବିଧା ହେଲା ମାଆଙ୍କ ଉପରେ ଅଭିମାନ, ସଦ୍ୟନ୍ତି ସେ ଆମର କଣ୍ଟ୍ରାକ୍ଟ ନେଇଛନ୍ତି। ସେଇ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି 1935ରୁ, ବଡ଼ି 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 ବର୍ତ୍ତମାନ କଳା ପଥର ପାଖରେ ଆମେ ପହଞ୍ଚିଛୁ। କଷ୍ଟଟା କେତେ ହବ, ହଁ କେତେ ହବ, ବହୁତ ହବ ନା ନାହିଁ, କିନ୍ତୁ କାହାକୁ, ମା ଶ୍ରୀ ଅରବିନ୍ଦ ତୁମେ କାହିଁକି ପଥର ତ ଛିଡ଼ା ହେଇଛ, କିନ୍ତୁ ପଥରକୁ ଦେଖିକି ତୁମେ ସବୁ କମ୍ପ୍ଲେନ୍ ଆରମ୍ଭ କରିସାରିଲେଣି, ଏଡ଼େ ବଡ଼ ପଥର ଆମେ କେମିତି, ଆରେ ତୁମେ ନାହିଁ ଆମେ ଖୋଳୁଛୁ, ପାଖରେ ଛିଡ଼ାବ, ସେ ଯେଉଁ କିଏ ଗୋବର୍ଦ୍ଧନ ପର୍ବତକୁ ଯେଉଁ ଉଠାହେଲା, କିଏ ଉଠାଇଥିଲେ, ଏମାନେ ଖାଲି ଗୋଟେ ଡାଙ୍ଗଟାକୁ ଧରିକିରି ଭାବିଲେ ଯେ ଆମେ ଉଠାଇ ଦେଉଛୁ, ଆମର ଭିତରେ ଏତେ ବଡ଼ ଅହଙ୍କାର ଅଛି, କିଛି କରୁନଥିବୁ କିନ୍ତୁ କ୍ରେଡ଼ିଟ୍ ନେବା ପାଇଁ ରେଡ଼ି ଅଛୁ, ବୁଝିପାରିଲ ନା, ଏଇଟା ହେଉଛି ଆମର ମାନେ ସବୁଠୁ ବଡ଼ ଅସୁବିଧା ସାଧନାରେ। ତେଣୁ ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ଆସିଛୁ ସେ ପର୍ଯ୍ୟାୟର ଡିଫିକଲ୍ଟି ସବୁ ଆମ ଉପରକୁ ମାଡ଼ି ଆସୁଛି, କିନ୍ତୁ ମା କହୁଛନ୍ତି ଯେ ଇଟ୍ ଇଜ୍ ଏ ଗ୍ରେଟେଷ୍ଟ ଅପରଚୁନିଟି, କାହିଁକି ନା ଗ୍ରେଟର ଫିଲ୍ଡ ଭିତରେ ତୁମେ ପ୍ରବେଶ କରୁଛ। ଯେମିତି ମନେକର ମୁଁ ଗୋଟେ ଗାଁରେ ଫୁଟବଲ ବଢ଼ିଆ ଖେଳୁଥିଲି, ମୋତେ କିଏ ହରାଇବା ଲୋକ ନଥିଲା, ମୋତେ ଡିଷ୍ଟ୍ରିକ୍ଟ ଲେବଲ୍କୁ ନିଆଯିବ, ହାରିଗଲି, ସେ ହାରିବାଟା ସେ ଜିତିବା ଅପେକ୍ଷା ବଡ଼ ନା କମ, କେମିତି, ସେଠି ତ ଜିତିଲି ଟି ହାରିଲି କେମିତି ବଡ଼, କମନ୍ ସେନ୍ସ କାରଣ ରହୁନି, ହଁ ସେଠି ଗାଁରେ ଜିତିଲି ଡିଷ୍ଟ୍ରିକ୍ଟରେ ହାରିଲି କେଉଁଟା ଭଲ, ଇଏ ଠିକ୍ କହିବ କ'ଣ ନିଶ୍ଚିତ, ବଡ଼ କ୍ଷେତ୍ରରେ ବୃହତ୍ତର କ୍ଷେତ୍ରରେ ହାରିବାଟା ସାନ କ୍ଷେତ୍ରରେ ଜିତିବା ଅପେକ୍ଷା ଅଧିକ। ଡିଷ୍ଟ୍ରିକ୍ଟରେ ଜିତିଗଲି, ମୋତେ ଷ୍ଟେଟ୍ ଲେବଲ୍କୁ ସିଲେକ୍ଟ କରାଗଲା, ସେଠି ହାରିବି ସେଇଟା ଭଲ ନା ନାହିଁ, ତାପରେ ମୁଁ ଯଦି ଦେଶ ସ୍ତରରେ ଲଢ଼ିବି ହାରିବି ସେଇଟା ଭଲ ନା ନାହିଁ, ତାପରେ ମୁଁ ଯେତେବେଳେ ସମଗ୍ର ଇଣ୍ଟରନ୍ୟାସନାଲ ହେବି ଭଲ ନା ନାହିଁ। ତେଣୁ ଆମେ ଯେଉଁ ଅତୀତରେ ଯେଉଁ ଖୁସିରେ ଥିଲୁ, ଗୋଟେ ସାନ କ୍ଷେତ୍ରରେ ଥିଲୁ, ସେଇଟାକୁ ନେଇକି ମନେ ପକାଉଛୁ ଆମେ ଖୁସିରେ ଥିଲୁ, ଆମେ ବଢ଼ିଆରେ ଥିଲୁ, ଆରେ ବାବୁ ତୁ ସେ ଘର ଭିତରେ ଥିଲୁ, ଏବେ ଯେଉଁ ବିଜୟ ହାସଲ ହେବ ସେଇଟା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଉପରେ ବିଜୟ ହାସଲ ହେବ, କ୍ଷେତ୍ରଟା ପୁରାପୁରି ଭାବରେ ବ୍ୟାପିଯିବ, ସେଇ ଭିତରେ ପ୍ରଥମେ ହାରିବାଟା ମଧ୍ୟ ଜିତିବା ଅପେକ୍ଷା ଅଧିକ, ତାପରେ ସେଇଟା ହିଁ ଜିତିବାରେ ବିରାଟ ବିଜୟ ଆଣିବାରେ, କାରଣ ଯେଉଁଠି ତୁମେ ହାରୁଛ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି, କିନ୍ତୁ ତୁମେ ହାରିକି ପଛକୁ ଫେରିବା ପାଇଁ ଚାହୁଁଛ, ଏଇଟା ହେଉଛି ସବୁଠାରୁ ବଡ଼ ଦୁର୍ଭାଗ୍ୟ ମଣିଷ ଚେତନାର, ସେ ଯେଉଁଠି ହାରେ ଆଗକୁ ଯିବା ପାଇଁ ଇଚ୍ଛା କରେନି। ବର୍ତ୍ତମାନ ମାଆଙ୍କ ପାଠଚକ୍ର କାର୍ଯ୍ୟ ପୂର୍ବାପେକ୍ଷା ଅଧିକ ଜଟିଳ ହେବାର କାରଣ ହେଲା ସାଧନା ମନ ଓ ପ୍ରାଣ ପର୍ଯ୍ୟାୟକୁ ଅତିକ୍ରମ କରି ବର୍ତ୍ତମାନ ଭୌତିକ ପର୍ଯ୍ୟାୟରେ ଆସି ପହଞ୍ଚିଛି। ସେଇଟା 1935 ପରଠୁ ଭୌତିକ ଆସିଛି, କିନ୍ତୁ ଭୌତିକ ଜାଗାରେ ଆହୁରି ଗଭୀରରୁ ଯେତେ ଆମେ ଆଗକୁ ଯାଉଛୁ ସେତେ ବଡ଼ ବଡ଼ କଷ୍ଟ ମାନେ କଠିନ ପଥର ସବୁକୁ ସମ୍ମୁଖୀନ ହେଉଛୁ, ଶ୍ରୀ ଅରବିନ୍ଦ ସହିତ ମାଆଙ୍କ ସହିତ ସମ୍ମୁଖୀନ ହେଉଛୁ। ଆମ ଅଜ୍ଞାନତା, ଆମ ଅପୂର୍ଣ୍ଣତା, ତାଙ୍କ କାର୍ଯ୍ୟରେ ବ୍ୟାଘାତ ବିଶେଷ ଭାବରେ ନକଲେ ବି
ଆମେ କାର୍ଯ୍ୟଟାକୁ କେମିତି ଡିଲେ କରିଦେଉଛୁ, ମାନେ ଆମର ଯଦି ଜ୍ଞାନ ଥାଆନ୍ତା ତାହେଲେ ତାଙ୍କ ହିସାବରେ ଆମେ ଜାଣିଛୁ, ସେ ଗୋଟେ କହିଲା ବେଳକୁ ଆମେ ଆଉ ଗୋଟେ ବୁଝୁଛୁ, ବହୁତ ଦୂର ଆଗେଇ ଗଲା ପରେ ବ୍ଲଣ୍ଡରଟା କରୁଛୁ, ତା ଦ୍ୱାରା କ'ଣ ଯେଉଁ ସହଯୋଗୀ ବାତାବରଣଟା ସୃଷ୍ଟି ହେଇଥାନ୍ତା ସେଇଟା ହେଇପାରୁନି। ଯେମିତି ଜଣେ ଗୁରୁ ଶିଷ୍ୟକୁ କହିଲେ ଯେ ଆମ ଆଶ୍ରମରେ ଗୋଟେ କୂଅ କରିବ, କହିଲେ କେତେ ଫୁଟ ଖୋଳିବାକୁ ପଡ଼ିବ, ନା 150 କି 200 ଫୁଟ ଖୋଳ ପାଣି ଆସିବ। ସେମାନେ ଖୋଳିଲେ ପାଣି ଆସିଲାନି, ଆସି କହିଲେ ଯେ 150 ଖୋଳିଲୁ ପାଣି ଆସିଲାନି, ନା ଆଉ ଗୋଟେ 50 ଖୋଳ ଆହୁରି ଖୋଳିଲେ ଆସିଲାନି। ସେମିତି 500-600 ଫୁଟ ଯାଇ ଖୋଳିଲେଣି କିନ୍ତୁ ଆସିଲାନି। ସେ ଜମିଦାର ଗୋଟେ ତାଙ୍କ ଗୁରୁଙ୍କ ପାଖରେ ଥିଲେ, ମୋତେ କାହିଁ ଡାଉଟ୍ ଲାଗୁଛି 500 ଫୁଟ ଗୋଟେ ଖୋଳିଲେ ଆସିବନି, ଚାଲନ୍ତୁ ଦେଖିକି ଯିବା। ସେ ଦେଖିଲେ ସେ ତଳୁ ଖୋଳିନାହାନ୍ତି, ସିଧା ଖୋଳିକି ଯାଇଛନ୍ତି 500 ଫୁଟ। ଆମେ ବହୁତ କାମ କରୁଛୁ କିନ୍ତୁ ଯୁଆଡ଼େ କରିବା ପାଇଁ କହୁଛୁ ଆଡ଼େ ନ କରିକି ଆଉ କୁଆଡ଼େ ଖୋଲିଦେଉଛୁ, ତଥାପି ସେ ଆମ ବ୍ଲଣ୍ଡରକୁ ୱଣ୍ଡରରେ ପରିଣତ କରୁଛନ୍ତି। ସେ ଗୁରୁ କ'ଣ କଲେ, ଗୁରୁ ଆଗରୁ ଚିନ୍ତା କରୁଥିଲେ ପାଖରେ ଗୋଟେ କେନାଲ ଥିଲା, କେନାଲ ସହିତ ଆଶ୍ରମକୁ ଯୋଡ଼ିବ ବୋଲି, ଯାହା ହଉ ତୁମ ବ୍ଲଣ୍ଡରଟା ମୁଁ ଯୋଡ଼ି ଦେଉଛି ବର୍ତ୍ତମାନ କେନାଲ ସହିତ, ତେଣୁ ଆମ ବ୍ଲଣ୍ଡରକୁ ପୁଣି ଭଗବାନ ୱଣ୍ଡରରେ ପରିଣତ କରନ୍ତି। ଏସବୁ ଦେଇକରି ଭଗବାନ ଯାଉଛନ୍ତି ଆମର କାର୍ଯ୍ୟକୁ, ଆମ ବ୍ଲଣ୍ଡରକୁ ମଧ୍ୟ ତାଙ୍କ କାର୍ଯ୍ୟରେ ଲଗାଇ ଦେଉଛନ୍ତି ବିଭିନ୍ନ ଭାବରେ। ପ୍ରାଣସ୍ତରରେ ସାଧନା ହେଉଥିବା ବେଳେ ଚମ୍ପକଲାଲ ବି କହିଲେ ଯେ ଆଗରୁ ଆମକୁ କ୍ଳାନ୍ତ ଲାଗୁନଥିଲା, ମୁଁ କେବଳ 2 ଘଣ୍ଟା କି କେତେ ଶୋଉଥିଲି, କିନ୍ତୁ ୟା ପରେ ପରେ କ୍ଳାନ୍ତ ଆରମ୍ଭ ହେଲା। ଅନେକ ସାଧକ ଫୁର୍ତ୍ତି ଅନୁଭବ କରୁଥିଲେ, ସେ ଫୁର୍ତ୍ତି ରହିଲା ନାହିଁ। କାରଣ ଦେଖ କେତେ କେଉଁ କେଉଁ ଲେବଲ୍ର ସାଧକମାନେ କହୁଛନ୍ତି, ଆଉ ଆମ କଥା ଛାଡ଼, କିନ୍ତୁ ପ୍ରକୃତ କାମର ନୁହଁ, ତାଙ୍କ ପାଖରେ ରହିଛି ଯେଉଁ ଶ୍ରୀ ଅରବିନ୍ଦ ମା ଯେଉଁ କାମ କରୁଛନ୍ତି ତା ପାଖରେ ରହିକି ଆମ କଷ୍ଟଟା, ଅସଲ କାମରେ ଆମେ ଯୋଗ ଦେଇନୁ, ଅସଲ କାମରେ ଯୋଗ ଦେବା ପାରିବୁନି ବୋଲି ମା ଲେଖିଛନ୍ତି। ମୁଁ କାହାକୁ ଚାହେଁନି ମୁଁ ଯେଉଁ କାମଟା କରୁଛି ସେମାନେ କରିବେ, ମୁଁ ସେ କରିପାରିବେନି, ସେମାନେ ମୋ ସହିତ ସେମାନେ ରହିବେ। ଅସୁସ୍ଥତା ବଢ଼ିବା ଅନୁଭବ କଲେ ଆଶ୍ରମରେ, ଆଗରୁ ଅସୁସ୍ଥତା କ'ଣ ଜାଣିନଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଅସୁସ୍ଥତା ଯେତିକି ଅନୁଭବ କଲେ ତାକୁ ଟିକି ଅପା ବଢ଼େଇଦେଲେ ଡାକ୍ତରମାନେ, ଆଉ ଟିକିଏ ସେ ଅନୁଭବଟାକୁ ବେଶୀ କରେଇଦେଲେ। ଆମକୁ ମୋତେ ଯଦି ଟିକିଏ ଅନୁଭବ ହେଉଛି, ସେ ଡାକ୍ତରମାନେ ଯେଉଁମାନେ ଥିଲେ ସେମାନେ କ'ଣ କଲେ, ହଁ ହେଇଯାଇଛି ଟିକିଏ, ହେଲେ ସେମାନେ ଯେତିକି ଡିପ୍ରେସ୍ ଥିଲେ ସେ ଡିପ୍ରେସନ୍ଟା ଆଉ ଟିକିଏ ବଢ଼ିଗଲା ସେହି ସମୟରେ। ତେଣୁ ଲୋକମାନଙ୍କ ଭିତରେ ହତାଶା, ସାଧକମାନଙ୍କ ଭିତରେ ହତାଶା, ନିରାଶା, ଏସବୁ ବଡ଼ ବଡ଼ ସାଧକମାନଙ୍କ ଭିତରେ ଆସିଲା ସେହି ସମୟରେ। ଅସୁସ୍ଥତା ବଢ଼ିବା ଅନୁଭବ କଲେ ସେ ଅନୁଭବକୁ ଡାକ୍ତରମାନେ ଅଧିକ ପ୍ରୋତ୍ସାହିତ କରୁଥିବାରୁ ସେ ଅନୁଭବ ଆହୁରି ଅସହ୍ୟ ହେବାର ଲାଗିଲା। ଅନେକ ସାଧକ କାର୍ଯ୍ୟ ନ କରି ଧ୍ୟାନ ଧାରଣାରେ ସମୟ କଟାଇବା ପାଇଁ ଚାହିଁଲେ, ଆଉ କେହି କାମ ଭିତରେ ପଶିବନି ବାବୁ, ବଢ଼ିଆ ମେଡିଟେସନ୍ ଭିତରେ ରହିବା, ଆରାମରେ କେଉଁ କେଉଁ ସ୍ୱର୍ଗକୁ ଯିବା ସେଇଭଳିଆ ବି ଚାହିଁଲେ। କାରଣ ଭୌତିକ ଚେତନାରେ ଅବଚେତନାର ପ୍ରଭାବ ଅତ୍ୟଧିକ ଥିଲା, ଅବଚେତନା ଭିତରେ ପ୍ରବେଶ କରିବା ଅର୍ଥ ପଥର କାଠି ଅଜଣା ଜଙ୍ଗଲ ଭିତରେ ପ୍ରବେଶ କରିବା ଭଳି। ସ୍ୱୟଂ ଶ୍ରୀ ଅରବିନ୍ଦ 2 ବର୍ଷ ସଂଗ୍ରାମ କରିଥିଲେ, ଶ୍ରୀ ଅରବିନ୍ଦଙ୍କୁ 2 ବର୍ଷ ସଂଗ୍ରାମ କରିବାକୁ ପଡ଼ୁଥିଲା ଏ ପଥର କାଟି ଭିତରେ ପଶିବା। ତାଙ୍କର ସ୍ଥିର ନିରବ ସଚେତନ ମନ ଅବଚେତନା ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା, ତାଙ୍କୁ କୌଣସି ପ୍ରକାର ପ୍ରଭାବ ପକାଇ ପାରିନଥିଲା, ସେ ପୁରା ଲାଗି ପଡ଼ିଥିଲେ। ପ୍ରାଣସ୍ତରରେ ସାଧନା ହେଉଥିବା ସମୟକୁ, ପ୍ରାଣ ବା ମନସ୍ତର ଯେଉଁଟାକୁ, ସେଇଟାକୁ ହିଁ ଶ୍ରୀ ଅରବିନ୍ଦ ଲେଖିଛନ୍ତି ସ୍ୱର୍ଣ୍ଣ ଅବଧି ବା ଗୋଲ୍ଡେନ୍ ପିରିୟଡ୍ ଅଫ୍ ଆଶ୍ରମ। ସେତେବେଳେ ସବୁକିଛି ସେ ନିଜେ ଲେଖିଛନ୍ତି, ସେତେବେଳେ ସବୁକିଛି ପ୍ରସନ୍ନ, ଶାନ୍ତ ଓ ଆନନ୍ଦଦାୟକ ଥିଲା। ଯଦି ସେହି ସ୍ତରରେ କାର୍ଯ୍ୟ ରହିଯାଇଥାନ୍ତା, ବଢ଼ିଆ ନା, ଆମେ କ'ଣ କହିବୁ, କାହିଁକି ବେକାର ଭିତରେ ପଶିଲ କହିଲେ, ସେଇଟା ତ ବଢ଼ିଆ ଥିଲା। ଯଦି ସେହି ସ୍ତରରେ କାର୍ଯ୍ୟ ରହିଯାଇଥାନ୍ତା ତାହେଲେ ବିଶାଳ ଧର୍ମ ସମ୍ପ୍ରଦାୟ ସୃଷ୍ଟି ହେଇପାରିଥାନ୍ତା। ଖ୍ରୀଷ୍ଟିଆନିଟି ଗୋଟେ ବିଶାଳ, ତାଠୁ ବହୁତ ବଡ଼ ମାନେ ଧର୍ମ ସମ୍ପ୍ରଦାୟ ସୃଷ୍ଟି ହେଇପାରିଥାନ୍ତା। ଆଉ ମା ଶ୍ରୀ ଅରବିନ୍ଦ ସମସ୍ତଙ୍କର ପରିଚିତ ଗୁରୁ ଭାବରେ ଟିଭିରେ ଖାଲି ଦେଖାଯାଇଥାନ୍ତେ, କିନ୍ତୁ ଶ୍ରୀ ଅରବିନ୍ଦ ସେଇଟା ଚାହିଁଲେ ନାହିଁ। ନହେଲେ ଏବେ ଆମର ସଂସ୍ଥାଟା ସବୁଠୁ ବଡ଼ ହେଇକି ଥାଆନ୍ତା, ଆଉ ତୁମେ ସମସ୍ତେ ଗୋଟେ ଗୋଟେ ସାନ ସାନ ଲିଡ଼ର ହେଇକି ଥାଆନ୍ତ। ବଡ଼ ସଂସ୍ଥା ହେଇଗଲେ କ'ଣ ହେବ, ହଁ ବଡ଼ ସଂସ୍ଥା ହେଇଗଲେ ସେ ଆମର କମ୍ପାନୀରେ ଥରେ କ'ଣ ହେଲା,
पोस्ट प्रमोशन हम तेणु से क्लर्क कम कर मैनेजर आम सब गोटे गोटे नेता ही था ब्रांच खोल था तेणु श्री अरविंद कहले जेटा मुझे भी चाह नी सेमती होते गोटे विराट धर्म संप्रदाय सृष्टि होता पृथ्वी और बहुत पॉपुलर टेस्ट था कि आम जो कम करमानेंट चेंज पृथ्वी दिव्य स्वर्गर परिणत हो मनीष दिव्य मानवर परिणत हो यहाँ मनीष एवं बुझीपर नहीं जो बुझ से श्री अरविंद को कृतज्ञता देवार पीरियड पल एक्चुअली देवा कथा एवं आम किए भी कृतज्ञ हो पार्न माँ श्री अरविंद प्रति मुझ समाज कथा कह किए भी कृतज्ञ हो पार्न कारण सी को कमटा करें तार कि जापर जानवाप चेष्टा भी कर बर्तमान जो कमटे चलती हूँ फाइनाल स्टेज महासरस्वती कम महेश्वरी ज्ञान भितर देकर एवं जो कमटे चलती हूँ पूरा धैर्य दरकार महासरस्वती गुण सब दरकार ना कमटा आगे देवनी कि प्रपर ज्ञान भी दरकार महेश्वरी और महासरस्वती कार्य बोली श्री अरविंद जन जो पचारे इज इट मोस्टली द महासरस्वती एस्पेक्ट अफ द मदर दैट वर्क्स इन आवर साधना नाउ एट प्रेजेंट सिंस द साधना केम डाउन टू द फिजिकल कॉन्शियसनेस और रेदर इट इज द कॉम्बिनेशन ऑफ महेश्वरी एंड महासरस्वती एबे जो काम चलती विशेष भाव में दुजन कॉम्बिनेशन कार महेश्वरी आ महालक्ष्मी कामटा बाहर को देखा भितर सर जाइए आ महाकाली जो रास्ता क्लीयर करवा से सर जाइए मुख्यतः क्या काम चलती महेश्वरी आओ हाँ तार्थ नहीं पूरा पूरी आर सरी जाइए कार अन्य मानकर सीटा भी चलते पचरे कि मुख्यतः बर्तमान चलती कार महेश्वरी महासरस्वती काम चलती बर्तमान कष्ट जंत्रणा जी सुजोग एक सतजे अंध तथा अचेतन व्यक्ति मैंने एक जापरवे किंतु कार्य सहयोग नक सुजोग नहीं पारे ना मुझे आगु कौन कारण जी जंत्रणा तुम सम्मुखीन होती आनंद योग्य हो जिते जंत्रणा से जंत्रणा ही आमको कैपासीटी देव आनंद को सम्मुखीन होगा आनंद टा सब टॉलरेट करा बड़ कष्ट पेन टॉलरेट करवाटा जी कष्ट अधिक कष्ट आनंद आप आनंद टॉलरेट करने कौन कष्ट मुझे सुख टॉलरेट करा भी कष्ट सब गोटे उदाहरण दिए सुख टॉलरेट करा कष्ट ना केमती मनकर आप फास्ट क्लास भाभी परीक्षा ओडिशा फास्ट होशा फास्ट क्लास फास्ट हो आपको हस्पिटाल निश्चय देख ओडिशा फास्ट होगी मो काल जदि सुख को आम टॉलरेट करना मालिक चंती गोटे ड्रॉप ऑफ आनंद जदि मनुष्य चेतन पड़ो से फ्लाट हो फ्लाट हो पूरा तेणु बर्तमान जंत्रणा तार्थ नुह पुणी आउ कत जन अच्छे जंत्रणा को आम आह्वान करवा कि भूल आह्वान करवा भूल कि जंत्रणा आसने सम्मुखीन होगा हूँ आमपाई दरकार आह्वान करवा मूर्खामी जमी मुझे कहली जे बर्तमान जो असुविधा सब चलती आउ केमी सुंदर जगत हो बोली जन पचारे मुझे कह देखते आप कूँ खोल प्रथम सफा पा बाहर ना काद पा बाहर हाँ आप बंद कर दे आउरी जगह खोल कौन आसो तेणु काद पा कौन सूचना दूसरी आउ टे खोल सफा पा हम जन उठी कहला ताल तो बढ़िया भाई टी खोल काद पकईदेवी तापर कौन सफा पा आस तू खोल तू काद पक आसवन कादटा खोलू खोलू बाहर ले जानवे पा स्वच्छ पा तल अच्छी आ तू जदि दी मिनट फुट कल कि भाई भाई कही काद पा अथौची सफा पा तेणु काद पा पकईद खोल बाहर आम से भावु तुम जित्रे जदि असुविधा आसला ताको जो सम्मुखीन हल ताल तुम कौन पाइब लक्ष्य पहुँच पार किंतु वर्तमान जो मैंने आंतरिक साधना करेंगे कष्ट जंत्रणा भितर आनंद शक्ति पाइबे
ଯେଉଁଦିନ ମଣିଷ ନିଜକୁ ଦେଇଦେବାର ଆନନ୍ଦ ଚାଖିଦେବ ସେଇଦିନଠୁ ପ୍ରକୃତରେ କଲେକ୍ଟିଭ୍ ୱାର୍କ ଆରମ୍ଭ ହେବ। ଏବେ ଯାଏଁ ଦେଇଦେବାର ଆନନ୍ଦ ଆମେ ଶିଖିନୁ, ଶିଖିଛୁ କି? ହଁ, ଯିଏ ବି ମାଆଙ୍କ ପାଖେ ଆସିଛୁ କ'ଣ ପାଇଁ ଆସିଛୁ? କ'ଣ ଲାଭ କ'ଣ? ମୁଁ ଯେତେବେଳେ ନୂଆ ପାର୍ଚ୍ଚରେ ଯିବି ଫାଷ୍ଟରେ ସେମାନେ ପଚାରିବେ, ଆମେ ଆସିବୁ ଯେ କେତେ ସମୟ କାଟିକି ଆସିବୁ ନା, ବିଜନେସ୍ ଛାଡ଼ିକି ଆସିବୁ, ଇଏ ଛାଡ଼ିକି ଆସିବୁ, ଅଫିସ୍ ଛାଡ଼ିକି, ଆମ ଲାଭ କ'ଣ? ତା'ର ଟିକେ ଏକ୍ସଟ୍ରା ହେବାର ଅଛି ନା, ବାଲାନ୍ସ ସିଟ୍ରେ ଆମର ଯଦି ଟିକେ ଅଧିକ ନ ହେବ, ମୁଁ ମୋତେ କହିବାକୁ ପଡ଼ିବ ହଁ ହେବ ଲାଭ ହେବ ବୋଲି। ପ୍ରକୃତରେ ବି ଲାଭ ଅଛି କିନ୍ତୁ ସେମାନେ ବୁଝିପାରିବେନି, ତେଣୁ ଲାଭ ହେବ ହେବ କର, ଠିକ୍ ଛଅ ମାସ ପରେ ଫୋନ୍ କରିବେ, ଭାଇ ଆପଣ କହୁଥିଲେ ଲାଭ କାହିଁକି କିଛି ତ ହେଉନି। ମୁଁ କହିବି ହେବ ହେବ ହେବ। ପ୍ରକୃତ ଯେତେବେଳେ ସେମାନେ ଚେଷ୍ଟା କରୁ କରୁ ମାଙ୍କ ସହିତ ଯୋଡ଼ି ହୋଇଯିବେ, ଦେଇଦେବାର ଆନନ୍ଦ ପାଇଗଲା ପରେ ଆଉ ପ୍ରଶ୍ନ ପଚାରିବେ ନାହିଁ। ସେତିକି ଦୂର ଯାଏଁ ତୁମକୁ ହେବ ହେବ ବୋଲି କହିବାକୁ ପଡ଼ିବ, କାହିଁକି ନହେଲେ ସେମାନେ ଆସିବେନି। ଆଉ କିଛି ବି ହେଉଥିବ ମଧ୍ୟ, ସଫଳତା କିଛି ଦେଉନାହାନ୍ତି କି ମାଆ? ଚକୋଲେଟ୍ ଭଳିଆ କିଛି କିଛି ମଝି ମଝି ଦେଉଛନ୍ତି, ନହେଲେ କିଏ ବି ରହିନଥାନ୍ତେ, କିଛି କିଛି ଦେଉଛନ୍ତି। ଆଜିକାଲି ପୁରା ଏ ଯେଉଁ ରାମଦେବଙ୍କର ଯେଉଁ ଇଏ ଏଇ ରାମ କ'ଣ ପ୍ରାଣାୟମ, ରାମଦେବ ଆରମ୍ଭ କରିଥିଲେ ନା ଆଗରୁ ଥିଲା? କିନ୍ତୁ ଏବେ କାହିଁକି ସମସ୍ତେ ଯିଏ ଯେଉଁଠି ଗଲେ ଫୁଫା ଶୁଁସା ଚଲେଇଛନ୍ତି? କେତେ ହଜାର ବର୍ଷ ତଳରୁ ଏଇଟା ଆରମ୍ଭ ହୋଇଛି, ଏବେ କାହିଁକି ରାସ୍ତା ସାରା ଫୁଫା ଶୁଁସା ହେଉଛି? ଯିଏ ଗଲେ ଏବେ କାହିଁକି ଚାଲିଛି? କାହିଁକି ନା ସେ ଟିଭିରେ ପୁରା ଦେଖେଇଦେଲେଣି, ତୁମର ୱେଟ କିତନା ଥା, 80 ଥା, ଅଭି କିତନା ହେ, 60 ଦେଖ ପୁରା ପ୍ରମାଣ, ତୁମର କିଆ ଥା, କ୍ୟାନ୍ସର ହୁଆ ଥା, ଅଭି ହେ ନାହିଁ ହେ ଦେଖ। ଗଲାବେଳକୁ ଆମେ ଆଉ କିଛି ନାହିଁ, ସକାଳୁ ସନ୍ଧ୍ୟାରେ ପୁରା, ଆରେ ଆଗରୁ କେତେ କୁହାଉଥିଲେ ନାହିଁ, ସଫଳତା ଆଗେ ଆଖି ଆଗରେ ରିଜଲ୍ଟ ଦିଶିଲେ ହିଁ ଆମେ କରିବାକୁ ଚାହୁଁଛୁ। ମା କହିଲେ ସେ ରିଜଲ୍ଟ ଦେଖିକି ହିଁ ତୁମର ସବୁ ବ୍ୟର୍ଥତା ହେଉଛି, ଆଧ୍ୟାତ୍ମିକ କାର୍ଯ୍ୟରେ ରିଜଲ୍ଟ ଯଦି ଆଖି ଆଗରେ ରଖିବ ସବୁ ବ୍ୟର୍ଥତା ତୁମେ ଟାଣି ଆଣିବ। କରିବାର ଆନନ୍ଦରେ କରିବ, ଦେଇଦେବାର ଆନନ୍ଦରେ କରିବ, ସେଇଟା ହେଉଛି ପ୍ରକୃତ କଥା। ଜଣେ ପଚାରିଲା ତୁ ଶୀର୍ଷାସନ କଲୁ ତୋର କ'ଣ ଲାଭ ହେଲା? ସେ କହିଲା ମୋର ମୁଦିଟା ହଜିଯାଇଥିଲା ଖଟ ତଳେ, ଶୀର୍ଷାସନ କରିବାରୁ ମିଳିଗଲା। ଯେଉଁଦିନ ମଣିଷ ଦେଇଦେବାର ଆନନ୍ଦକୁ ଚାଖିଦେବ ସେଇଦିନଠାରୁ ସାଙ୍ଗଠନିକ ବା ସାମୂହିକ କାର୍ଯ୍ୟ ଠିକ୍ ଭାବରେ ଚାଲିବ। ଆଉ ଯେତେଦିନ ଯାଏଁ ତୁମ ଭିତରେ ଗୋଟେ ଡିମାଣ୍ଡଟା ଲୁଚିକିରି ଥିବ, ଏପରିକି ମା ଲେଖିଛନ୍ତି ବହୁତ ବଡ଼ ବଡ଼ ସାଧକମାନେ ମଧ୍ୟ ଏକ୍ସପିରିଏନ୍ସର ଡିମାଣ୍ଡ ଥାଏ ତାଙ୍କର, ମା ଏତେ ଦିନ ହେଲେଣି କିଛି ଅନୁଭବ ଗୋଟେ ହେଲାନି, ସେଇଟା ବି ଡିମାଣ୍ଡ, ନଥିଙ୍ଗ, କିଛି ବି ଡିମାଣ୍ଡ ରହିବ ନାହିଁ, ପ୍ରକୃତ କାର୍ଯ୍ୟ ସେତେବେଳେ ଆରମ୍ଭ ହେବ। କାହିଁକି ରହିବନି, କାହିଁକି ରହିବନି? ହଁ, କାର୍ଯ୍ୟ ଭିତରେ ବାହାରକୁ ଯେତେ କଷ୍ଟ ହେଇଥିବ ନା, ତୁମେ ଯେଉଁ ଦେଇଦେଉଛ ସେଥିରେ ଆନନ୍ଦ ପାଇଯାଉଛ, ସେଥିପାଇଁ ଯେତେ ଡେରି ହେଉ ନା, ଯେତେ ଯାହା ବି ହେଉ ନା, ତୁମେ ଲାଗିପଡ଼ିବ, ଯେତେ କିଛି ମିଳୁ କି ନ ମିଳୁ ତା ସହିତ ହିସାବ ଖିସାବ ତୁମେ କରିବନି। ଆମ ଭିତରେ ବିଶ୍ୱାସକୁ ବଢ଼ାଇବାକୁ ପଡ଼ିବ, ଏହି ବିଶ୍ୱାସ ଉଛୁଳି ପଡ଼ି ମନ ପ୍ରାଣ ଶରୀରରେ ପ୍ଲାବିତ ହେବା ଦରକାର। ଆମ ବିଶ୍ୱାସଟା ଏତେ ଉଛୁଳି ପଡ଼ିବ, ଏତେ ପ୍ରବଳ ହୋଇଯିବ ଯେ ମନ ପ୍ରାଣ ଶରୀରରେ ମଧ୍ୟ ସେ ପ୍ଲାବିତ ହୋଇଯିବ। ଯେମିତି ପାଣି ବଢ଼ିଗଲେ ସବୁଆଡ଼େ ବ୍ୟାପି ଯାଉଛି ନି ଜମି ସାରା, ସେମିତି ଆମ ମନ ପ୍ରାଣ ଶରୀରରେ ବ୍ୟାପି ଯିବାକୁ ପଡ଼ିବ। ହେଲେ କ'ଣ ହେବ? ସମସ୍ତ ସଂଶୟ, ସମସ୍ତ ଭୀରୁତା, ସମସ୍ତ ଦୁର୍ବଳତା ଚାଲିଯିବ। ପ୍ରତିବଦଳରେ ଯଥାର୍ଥ ଜ୍ଞାନ, ଯଥାର୍ଥ କ୍ରିୟାଶୀଳ ସଂକଳ୍ପ ଏବଂ ଚେତନା ଆମ ଆମ ଇଏରେ ଶରୀର ଭିତରେ ପ୍ରତିଷ୍ଠିତ ହେବ। ଥରେ ଯଦି ପ୍ରତିଷ୍ଠିତ ହେଲା ଆଉ ଏପଟ ସେପଟ ହେବନି, ଏଇ ଏଇ କାମଟା କରିବାକୁ ପଡ଼ିବ। ଆମ ଯେଉଁ ବିଶ୍ୱାସଟା ଅଛି ବିଶ୍ୱାସରେ ଖାଲି ରଖିଦେଉଛୁ, ମନ ପ୍ରାଣ ଶରୀର ସ୍ତରରେ ସେ ପୁରା ପ୍ଲାବିତ କରିଦେବାକୁ ପଡ଼ିବ। କରିଦେଲା ପରେ କ'ଣ ହେବ? ଆମର ସଂଶୟ ଚାଲିଯିବ, ଭୀରୁତା ଚାଲିଯିବ, ଦୁର୍ବଳତା ଚାଲିଯିବ, ତା ସ୍ଥାନରେ ଆସିବ ଯଥାର୍ଥ ଜ୍ଞାନ, ଯଥାର୍ଥ କ୍ରିୟାଶୀଳ ସଂକଳ୍ପ ଆଉ ଚେତନା ପ୍ରତିଷ୍ଠିତ ହେବ ଆମ ସତ୍ତାରେ। ଏତିକି ହୋଇଗଲା ପରେ ଆଉ କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଅସୁବିଧା ସବୁ ଆମେ ଫେସ୍ କରୁଛୁ, ଏଇଟା ଇନେଭିଟେବୁଲ ଅସୁବିଧା, ମାନେ ଆବଶ୍ୟକୀୟ ଅସୁବିଧା, ଯେଉଁ ମାଧ୍ୟମ ଦେଇକି ଆମେ ତିଆରି ହେଉଛୁ। ତେଣୁ ୟାକୁ ଅଛି ବୋଲି ଯିଏ ପଛଘୁଞ୍ଚା ଦେଉଛି କିମ୍ବା ହତାଶା ନିରାଶା ନେଇକି ଗତି କରୁଛି, ମୁହଁ ଶୁଖେଇକି ବସିଥାଉଛି, ସେ ନିଜର କ୍ଷତି କରୁଛି। ପ୍ରତି ମୁହୂର୍ତ୍ତରେ ଚେତନାର ଅଭିବୃଦ୍ଧି ପାଇଁ ଶିଖିବାର ମନୋଭାବ ରହିବା ଉଚିତ। ଇନ୍ଦ୍ରତୃପ୍ତି ପାଇଁ ବଞ୍ଚିବା ମୂର୍ଖାମୀ ଅଟେ।
ଆମର 90% ଇନ୍ଦ୍ରିୟ ତୃପ୍ତି ପାଇଁ ପ୍ଲାନିଂ। ସକାଳୁ ଉଠିଲେ କ'ଣ ପ୍ଲାନିଂ ହେଉଛୁ କହିଲ? ମେନୁ ଇନ୍ଦ୍ରିୟ ତୃପ୍ତି। ଆମର ସକାଳୁ ଉଠିଲେ ସନ୍ଧ୍ୟା ଯାଏଁ ଇନ୍ଦ୍ରିୟ ତୃପ୍ତି। ବିବେକାନନ୍ଦ ଲେଖିଛନ୍ତି ଇନ୍ଦ୍ରିୟ ତୃପ୍ତି ଯଦି ଆମର ଲକ୍ଷ୍ୟ ହେଇଥାନ୍ତା ତାହେଲେ ମଣିଷ ପଶୁରୁ ମଣିଷ ହେବା ଆବଶ୍ୟକତା ନଥାନ୍ତା। କାହିଁକି କହିଲେ ଇନ୍ଦ୍ରିୟ ତୃପ୍ତି ସିଏ ବେଶୀ ଆମଠୁ ପାଇପାରିବ। ଆପଣ ଯଦି ଗୋଟେ ରସଗୋଲା ଦେଲି ତାକୁ କେତେ ସମୟ ଆପଣ ଖାଇପାରିବେ କୁହନ୍ତୁ? ଅଧଘଣ୍ଟା ପରେ ବିରକ୍ତ ହେଇଯିବ, ମୋତେ ଗାଳି କରିବ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଇନ୍ଦ୍ରିୟର ପାୱାର କମିଯିବ। ଫେର ସକାଳୁ ଗାଈ ଘାସ ଖାଉଛି, ସନ୍ଧ୍ୟା ଯାଏଁ ଖାଉଛି, ତାର ଇନ୍ଦ୍ରିୟ ଶକ୍ତି ଦେଖ, ସକାଳୁ ଘାସ ଖାଉଛି, ସନ୍ଧ୍ୟା ଯାଏଁ ଖାଉଛି, ପୁଣି ରାତିରେ ଚୋବଉଛି, ଏଠି ଷ୍ଟକ୍ ରଖିକି ଏତେ ପାୱାର ତାର ଇନ୍ଦ୍ରିୟ ତୃପ୍ତିର, ସେ ଛାଡ଼ିକି ମଣିଷ କାହିଁକି ଜଣେ ହେବ? ଏଇଟା ମୂର୍ଖାମି। ଏବେ ଆତ୍ମ ଆନନ୍ଦ ଆତ୍ମ ଜୀବନ ବର୍ତ୍ତମାନ ଆତ୍ମା ସମ୍ମୁଖକୁ ଆସୁଛି ଚୈତ୍ୟସୂତା, ତା ସେଇ ଜୀବନର ଆନନ୍ଦକୁ ନେଇକି ମଣିଷ ବର୍ତ୍ତମାନ ସମୟ ଦେବ, କୌଣସି ଇନ୍ଦ୍ରତୃପ୍ତି ପାଇଁ ସମୟ ନଷ୍ଟ କରିବ ନାହିଁ। ଆଉ ଇନ୍ଦ୍ରତୃପ୍ତି ପାଇଁ ଯଦି ସମୟ ନଷ୍ଟ କଲ ତାହେଲେ କ'ଣ ସେଇଟା? ମୂର୍ଖାମି। ନୂତନ ଜଗତ ପାଇଁ ଗୋଟେ ବହୁତ ବଡ଼ ଶକ୍ତିକୁ ସଂଗୃହିତ କରିବାକୁ ପଡ଼ିବ। ଯଦି ସଂଗୃହିତ କରୁନ ତାହେଲେ ତୁମ ଭିତରେ ଦୁର୍ବଳତା ହତାଶା ନିରାଶା ମାଡ଼ି ଆସିବ। ସେଇଟା ହେଉଛି ଆମ ଭିତରେ ଗୋଟେ ଶକ୍ତି ଅଛି, ସେଇଟା କି ଶକ୍ତି କହିଲ? ବ୍ରହ୍ମଚର୍ଯ୍ୟ ଶକ୍ତି। ପ୍ରକୃତି ବର୍ତ୍ତମାନ ବ୍ୟବହାର କରୁଛି ସାଧାରଣ ତାର ପପୁଲେସନ୍ ବଢ଼ାଇବା ପାଇଁ, ସେହି ଶକ୍ତିକୁ ବର୍ତ୍ତମାନ ବ୍ୟବହାର ହେବ ରୂପାନ୍ତର କାର୍ଯ୍ୟ ପାଇଁ, ତାହେଲେ ଯାଇକି ତୁମେ କୌଣସି କ୍ଷେତ୍ରରେ ପଛଘୁଞ୍ଚା ଦେବନି। ବ୍ରହ୍ମଚର୍ଯ୍ୟ ଶକ୍ତି ଯଦି ତୁମ ପାଖରେ ସଂଗୃହିତ ହେଇକି ରହିଲା ଯେକୌଣସି ଜିନିଷକୁ ତୁମେ ସମ୍ମୁଖୀନ ହେଇପାରିବ। ବିବେକାନନ୍ଦ ବି ପଚରାଗଲା ଆପଣ ଯେଉଁ ସକ୍ସେସ୍ ହେଲେ ଏତେ ବଡ଼ ସକ୍ସେସ୍, ଏ ସକ୍ସେସ୍ର ରହସ୍ୟ କ'ଣ? ସେ କହିଲେ ଦୁଇଟା, ଗୋଟେ ହେଲା ଭଗବାନଙ୍କ କୃପା, ଭଗବାନ କୃପା ବିନା କିଏ ବି କିଛି କରିପାରିବନି, ଦ୍ୱିତୀୟଟା ହେଉଛି ମୋ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କୃପାକୁ ମାନେ ରଖିପାରିବ, ନହେଲେ ଲିକ୍ ଆଉଟ୍ ହେଇଯିବ। ତୁମ ଭିତରେ ଯେଉଁ ସାମର୍ଥ୍ୟ ଦରକାର ଯାହା ମାଧ୍ୟମରେ ତୁମେ ଆଗକୁ ଯାଇପାରିବ, ସେଇ ଶକ୍ତିଟା ହେଉଛି ବ୍ରହ୍ମଚର୍ଯ୍ୟ ଶକ୍ତି। ଏଇଟା ଯଦି ରଖିପାରୁନ ତାହେଲେ ତୁମେ ଏ କଷ୍ଟକୁ ସହିପାରିବନି, ଏ କଷ୍ଟରୁ ଆନନ୍ଦ ନେଇପାରିବନି। କଷ୍ଟଟା କଷ୍ଟ ଲାଗିବ, ଅସୁବିଧାଟା ଅସୁବିଧା ଲାଗିବ, ସେଇଟା ଅଲଗା ବିପରୀତ ଅନୁଭବ ତୁମକୁ ଦେଇପାରିବନି। ତେଣୁ ବ୍ରହ୍ମଚର୍ଯ୍ୟ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ, ଏଟ୍ ଏନି କଷ୍ଟ।